ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ, ରାଗିଣୀ କହୁଛନ୍ତି, ଆଇନ କାନୁନ ତମମାନଙ୍କୁ ମୋ ଭଉଣୀର ମର୍ଡ଼ରର କି ଅପରାଧୀ ବୋଲିକି ନ ମାନିଥାଇପାରୁ, କିନ୍ତୁ ମୁଁ ସବୁବେଳେ ତମମାନଙ୍କୁ ମୋ ଭଉଣୀର ଅପରାଧୀ ବୋଲି ଆଉ ମର୍ଡ଼ରର ବୋଲିକି ସବୁବେଳେ ଭାବିବି, ସବୁବେଳେ। ଏମିତି କହିକି ରାଗିଣୀ ବହୁତ କଷ୍ଟ ପାଉଛନ୍ତି ଆଉ ବହୁତ କାନ୍ଦୁଛନ୍ତି ଆଉ ବହୁତ ଜୋର ରାଗି ଯାଉଛନ୍ତି ମଧ୍ୟ। ଆଉ ସେଇ ଟାଇମ୍ରେ ପୋଲିସଙ୍କ ଆଗରେ ଆଉ ରାଗିଣୀଙ୍କ ଆଗରେ ଆଦି କହୁଛନ୍ତି, ଆପଣମାନେ ମୋତେ ଆରେଷ୍ଟ କରନ୍ତୁ, ମୁଁ ହିଁ ଅପରାଧୀ, ମୁଁ ହିଁ ମୁକ୍ତିକୁ ମାରିଦେଇଛି। ସେଇ ଟାଇମ୍ରେ ଏପଟେ ମୁକ୍ତି ଗାୟତ୍ରୀ ଦେବୀକୁ କହୁଛନ୍ତି, ଆପଣ ମୋତେ ଇମୋସନାଲ୍ ହେବାରୁ ବଞ୍ଚେଇ ଦେଇଛନ୍ତି, ଆପଣ ମୋତେ ଯାହା ବି କହିବେ ମୁଁ ସେଇଆ କରିବି ମା। ସେଇ ଟାଇମ୍ରେ ଗାୟତ୍ରୀ ଦେବୀ ମୁକ୍ତିକୁ କହୁଛନ୍ତି, ଦେବୀ ମା ମୋ ପାଖକୁ ମୋ ଝିଅକୁ ଫେରେଇ ଦେଇଛନ୍ତି ରେ ମା, ମୋତେ ଏଥିପାଇଁ ଯେକୌଣସି ମୂଲ୍ୟ ଦେବାକୁ ପଡ଼ୁନା କାହିଁକି, ମୁଁ କିନ୍ତୁ ଏଥରକ ହାରିବିନି। ହଁ ଦର୍ଶକ ବନ୍ଧୁ, ଗାୟତ୍ରୀ ଦେବୀ ମୁକ୍ତିକୁ ଏମିତି କହୁଛନ୍ତି ଆଉ ତାଙ୍କୁ ମୁକ୍ତିଙ୍କୁ ସେ ତାଙ୍କ ନିଜ ଝିଅ ବୋଲିକି ଭାବିକି ସ୍ନେହ, ଭଲ ପାଇବା ଆଉ ମମତା ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଆଜିର ଅଧ୍ୟାୟରେ ଏମିତି କିଛି ଦେଖିବାକୁ ପାଇବେ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ମୁକ୍ତିଙ୍କୁ ପ୍ରକୃତରେ ତାଙ୍କ ମା ମିଳିଯାଇଛନ୍ତି? କ'ଣ ସେ ପୁଣି ଆଉଥରେ ସେ ଦାସ ପରିବାରକୁ ଯାଇକି ପ୍ରତିଶୋଧ ନେଇପାରିବେ? ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ସେପଟେ କ'ଣ ରାଗିଣୀ ଆଦିଙ୍କୁ ଜେଲ୍ ପଠେଇ ଦେବେ? ଆଉ ଆଦି କ'ଣ ସତରେ ମୁକ୍ତିକୁ ମାରି ଦେଇଛନ୍ତି ବୋଲିକି ଘର ଲୋକ ବି ଭାବିବାକୁ ଲାଗିଲେଣି? କ'ଣ ରାଗିଣୀ ସବୁ ସତ କଥା ଜାଣିଛନ୍ତି? ମୁକ୍ତିଙ୍କୁ କିଏ ସବୁ ମାରିବାକୁ ଚେଷ୍ଟା କରୁଥିଲେ? ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ତା ପୂର୍ବରୁ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଆପଣମାନଙ୍କୁ ଆଦି ମୁକ୍ତିଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ନତାଶା କ'ଣ ପୁଣି ଆଉ ଥରେ ଫାଇଦା ଉଠେଇବେ ତାଙ୍କର ପେଟରେ ଥିବା ଛୁଆକୁ ନେଇକି? ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ।